ୱେଲକମ୍ ଟୁ ଓଡ଼ିଶା ପ୍ରିସ୍କୁଲ। ଆଜି ଆମେ ପଢ଼ିବା ଓକାର ଯୋଗ। କ ଯୁକ୍ତ ଓ କୋ, ଖ ଯୁକ୍ତ ଓ ଖୋ। ଘରେ ଓକାରେ ଗୋ, ଘରେ ଓକାରେ ଘୋ, ଚରେ ଓକାରେ ଚୋ, ଛରେ ଓକାରେ ଛୋ, ବର୍ଗେଜରେ ଓକାରେ ଜୋ, ଝରେ ଓକାରେ ଝୋ, ଟରେ ଓକାରେ ଟୋ, ଠରେ ଓକାରେ ଠୋ, ଡରେ ଓକାରେ ଡୋ, ଢରେ ଓକାରେ ଢୋ, ମୂର୍ଧନ୍ୟରୁ ଓକାରେ ଣୁ, ତରେ ଓକାରେ ତୋ, ଥରେ ଓକାରେ ଥୋ, ଦରେ ଓକାରେ ଦୋ, ଧରେ ଓକାରେ ଧୋ, ଦନ୍ତେନରେ ଓକାରେ ନୁ, ପରେ ଓକାରେ ପୋ, ଫରେ ଓକାରେ ଫୋ, ବୋରେ ଓକାରେ ବୋ, ଭରେ ଓକାରେ ଭୋ, ମରେ ଓକାରେ ମୁଁ, ଅନ୍ତଃଜରେ ଓକାରେ ଜୋ, ରରେ ଓକାରେ ରୋ, ଳରେ ଓକାରେ ଳୋ, ତାଲବେଶରେ ଓକାରେ ସୋ, ମୂର୍ଧନ୍ୟରେ ଓକାରେ ସୋ, ଦନ୍ତେଶ୍ୱରେ ଓକାରେ ସୋ, ହରେ ଓକାର ହୋ। ଘୋର, ଘରେ ଓକାରେ ଘୋ, ରୋ। ଘୋଡ଼ା, ଘରେ ଓକାରେ ଘୋ, ଡରେ ଓକାରେ ଡା। ରୋଷ, ରରେ ଓକାରେ ରୋ, ମୂର୍ଧନ୍ୟ ସୋ। ଚୋର, ଚରେ ଓକାରେ ଚୋ, ରୋ। ଭୋଗ, ଭରେ ଓକାରେ ଭୋ, ଗୋ। ଲୋକ, ଲରେ ଓକାରେ ଲୋ, କୋ। ଶୋକ, ତାଲବେଶରେ ଓକାରେ ଶୋ, କୋ। ଯୋଗ, ଅନ୍ତଃଜରେ ଓକାରେ ଜୋ, ଗୋ। ସୋମ, ଦନ୍ତେଶ୍ୱରେ ଓକାରେ ସୋ, ମୋ। ହୋମ, ହରେ ଓକାରେ ହୋ, ମୋ। ଗୋପ, ଗରେ ଓକାରେ ଗୋ, ପୋ। ରୋଗ, ରରେ ଓକାରେ ରୋ, ଗୋ। ଲୋଚନ, ଲରେ ଓକାରେ ଲୋ, ଚ, ଦନ୍ତେନ। ଭୋଜନ, ଭରେ ଓକାରେ ଭୋ, ବର୍ଗେଜ, ଦନ୍ତେନ। କପୋତ, କ, ପରେ ଓକାରେ ପୋ, ତ। ଗୋକୁଳ, ଗରେ ଓକାରେ ଗୋ, କରେ କୁ, ଳ। ସହୋଦର, ଦନ୍ତେ ସ, ହରେ ଓକାରେ ହୋ, ଦୋ, ର। ପୁରୋହିତ, ପରେ ପୁ, ରରେ ଓକାରେ ରୋ, ହରେ ହି, ତ। ପରିଶୋଧ, ପ, ରରେ ରି, ତାଲବେଶରେ ଓକାରେ ସୋ, ଧ। ପରିତୋଷ, ପ, ରେ ରି, ତରେ ଓକାରେ ତୋ, ମୂର୍ଧନ୍ୟ ସୋ। ମଧୁର ବିନୟ ବଚନ, କହି ତୋଷିବ ଜନ ମନ। ଗୋଲାପ ଫୁଲ ବଡ଼ ଡଉଲ, ଆସ ହେ ତୋଳିବା ହରିଣ ମେଳ। ନକର ରୋଷ, ନଧର ଦୋଷ, ଭାଇ ଭଉଣୀଏ ଖେଳିବା ଆସ।